ଆମ ସ୍ୱାମୀ ସ୍ତ୍ରୀ ଦୁଇଙ୍କର କଳି ଲାଗିଥିଲା, କଥାବାର୍ତ୍ତା ନଥିଲା। ସ୍ୱାମୀ ମୋର ଚାଷ ନେଇକିରି ଗଲେ, ମୁଁ ତ ଜାଣିନି କେଉଁଠିକି ନେଇକି ଯିବେ ଚାଷ। ମୁଁ ଦାଣ୍ଡୁଆରେ ଛିଡ଼ା ହେଲି, ମୁଁ କାଳେ କ'ଣ କହିବେ ବୋଧେ, କ'ଣ ହେବେ। କିଛି ନ କହି ବଳଦକୁ କହିଲେ, ଉଠରେ ଗିଆଳି ହଡ଼ା, ହଳ ଯିବ ମିଶ୍ର ଘର ଗୋରଡ଼ା। ମୁଁ ସେଠୁ ଶୁଣିକିରି ଗଲି, ଭଜାଭୁଜି ଦୁଇଟା କଲି, ଖଟା ଟିକେ ନେଲି, ବଡ଼ିଚୁରା ଟିକେ ନେଲି, ବାଇଗଣ ଆଳୁ ଭାଜିକି ନେଲି, ପଖାଳ ଦୁଇଟା, ପାଣି ଢାଳିଟେ ନେଇକିରି ଗଲି, ଗୋଟେ ବଡ଼ ଗାମୁଛାଟେ ମୋଳା କରି ମୁଣ୍ଡେଇକି ନେଇକି ଗଲି। ଆଉ ଭାତ ଥୋଇଦେଲି, କଥା ତ କହୁନି, ଆଉ କ'ଣ କହିବି। ଗୋଟେ କାଉଟେ ଉଡ଼ିକିରି ଆସି ବସିଲା। ମୁଁ କହିଲି, ହାସୁ କାଉ, ହଳ ବୁଲିଆ ଲୋକ ପଖାଳ ଖାଉ। ଆଉ ମୋ ସ୍ୱାମୀ କ'ଣ କଲେ, ହଳ ଫିଟେଇ ଦେଇକିରି ଆସିକିରି ପଖାଳ ଖାଇଲା। ଆଉ ମୁଁ ବି ଦେଖିଛି କେତେ ଘଷି ପଡ଼ିଛି, ଜାଳ ପଡ଼ିଛି। ସ୍ତ୍ରୀ ଲୋକମାନଙ୍କର ତ ଲୋଭ ନା ଜାଳ ପାଇଁ। ମୁଁ କହିଲି, କାଳେ ଗଲେ ଭାତ ଖାଉଛନ୍ତି ତ ବକିବେ କ'ଣ ହେବେ। ମୁଁ ସେଠି ବସିଲି। ମୁଁ ନ କହିବା ପୂର୍ବରୁ ସେ କହିଲେ, ଖଟା ଟିକେ ଖାଇଦେଇ କହିଲେ, ଓହୋ ରେ ଖଟା, ବସିଲା ଲୋକଟି ଗୋବର ଗୋଟା। ମୁଁ ସେଠୁ କ'ଣ କଲି, ମୁଁ ସେଠୁ ଯାଇ ଗୋବର ଗୋଟେଇଲି, ଆଉ ଘଷି ତାକୁ ଗୋଟେଇକିରି ଗଣ୍ଠିଲା କରିଦେଲି। ଆଉ ମୋର ତ ହାତଟା ଭାଙ୍ଗି ଯାଇଛି ଦୁଇଟା ଯାକ, ମୁଁ ଟେକି ପାରିବିନି, କ'ଣ କରିବି? ମୁଁ କହିଲି, ଏମିତି ବର ଗୋବର ସୁଗୁଡ଼ି ମୁଣ୍ଡକୁ ଧର, ମୁଁ ଯାଆନ୍ତି ଘର। ସେ ସେଇଠୁ ଆସିଲେ, ହଳ ବନ୍ଦ କରିକି ଗୋବର ସୁଗୁଡ଼ିଟା ଗଣ୍ଠିଲାଟା ମୁଣ୍ଡକୁ ଦେଇଦେଲେ ମୋର। ମୁଁ ଘରକୁ ଆଇଲି। ଆଉ ଘରକୁ ଆସିଲି, ସେଠୁ ମୁଁ ରୋଷେଇବାସ କରି ଖା ପିଅ କଲି, ପୁଣି ରାତି ପାଇଁ ବି ରୋଷେଇବାସ କଲି। ରାତିକି ସେ ହଳ ବୁଲେଇକି ଗାଧେଇ ପାଧେଇ ଯାଇ ଶୋଇଲେ। ଆଉ ରାତିକି ସେଇଠୁ ମୁଁ କ'ଣ କରିବି? ମୁଁ ତାକୁ ଡାକିବିନି, କ'ଣ କରିବି? ମୁଁ ସେଇଠୁ କହିଲି, ଡିବିରେ ଡିବିଟେ ତେଲ ପକେଇଦେଲି, ଗୋଟେ ଆଙ୍ଗୁଠି ଭଳିଆ ବଳିତା କାଟିଦେଲି, ଥୋଇଦେଲି। ମୁଁ କହିଲି, ଜଳୁ ଥାରେ ବତି, ଘର ଶ୍ରୀପତି, କଥା କହୁନାହାନ୍ତି, କାହାର ହେଉଛି କ୍ଷତି? ଆଉ ସେ ସେଠୁ କ'ଣ କଲେ, ପ୍ରକୃତ କଥା ଉଠିକି ହନେଇଲା ବେଳକୁ ଏଡ଼େ ବଡ଼ ବଳିତା ଜଳୁଛି, ଡିବିଏ ତେଲ ପଡ଼ିଛି, ଏଇନା ଅଧଘଣ୍ଟାକରେ 5 ମିନିଟ୍ରେ ସବୁ ଜଳିଯିବ। ସେ ସେଟା ସିଧା ପଡ଼େ।